ବାହା ହେଇଗଲେନି କାହିଁକି ମୁଁ ଆସି କାହିଁ ଏଠି ଦାଣ୍ଡରେ ଧାରଣା ଦେଇଛି କ'ଣ ମୋତେ ପୁଅ ମିଳୁନଥିଲେ ମୁଁ ତ ରେଜିଷ୍ଟର ମ୍ୟାରେଜ୍ କାହାକୁ କିଏ ତ ଜାଣିନଥିଲେ କ'ଣ ଦାଣ୍ଡରେ କ'ଣ ବାଇଦା ବାଜିକି ମୋ ମ୍ୟାରେଜ୍ ହେଇଥିଲା କି ରେଜିଷ୍ଟର ମ୍ୟାରେଜ୍ ମୋର ହେଇଥିଲା ମୋର ଯଦି ବାହା ହେଇଯାଇଥାନ୍ତି ମୁଁ ଯେଉଁ କହୁଛି 27 ଲକ୍ଷ ଟଙ୍କା ଦେଇକି ମୁଁ ଆଉ କାହାକୁ ବାହା ହେଇଛି ତୁମେ 27 ଲକ୍ଷ ଟଙ୍କା ଦେଇଦିଅ ତାହେଲେ ଆଜି ଦାଣ୍ଡରେ ଆସି କାହିଁ ବସି ତ ହଜାର ସବୁ ପୁଅ ଜାଣିଦେଲେ ୱାର୍ଲଡ଼ର ସବୁ ପୁଅ ମୋର ତ କ'ଣ ବାହା ହେବେ କିଏ ବାହା ହେବେ ରେଜିଷ୍ଟର ମ୍ୟାରେଜ୍ ମୋର କିଏ ଜାଣିନଥିଲେ ମୋ ବାପା ମାଆ ତାଙ୍କ ବାପା ମାଆ ଆମ ଘରର କଥା ହିଁ ଜାଣିଥିଲେ ମୁଁ ଯଦି 27 ଲକ୍ଷ ଟଙ୍କା ଦେଇଦିଅ ମୁଁ ପଳେଇବି କହିଥାନ୍ତି ଏଇଟା ଆସି ବସୁନଥାନି ଡାଇରେକ୍ଟ ଆମ ଭିତରେ ଗୋଟେ ଏଲିମେଣ୍ଟ ଛିଡ଼ିଥାନ୍ତି ମୁଁ ଭାଇ ଇଏ ହେଇଥାନି ଶୁଣନ୍ତୁ ତାର ଅଥେନ୍ସିଟି କେତେ ମୁଁ ଜାଣିନି ସେ ଗୋଟେ ପରେ କେବେ କହୁଛି 8 ଲକ୍ଷ ସେ 8 ଲକ୍ଷ ଭିଡ଼ିଓ ସେଇଟା ମୋର 8 ଲକ୍ଷ ଟଙ୍କା ନେଇଥିଲେ ସେଇଥିପାଇଁ ମୁଁ କହୁଥିଲି କିନ୍ତୁ 32 ଲକ୍ଷ କଥା ଆଜ୍ଞା ତାର କେତେ ଅଥେନ୍ସିଟି 27 ଲକ୍ଷ କଥା ତାର ଅଥେନ୍ସିଟି କେତେ ମୁଁ ଜାଣିନି କିନ୍ତୁ ଯଦି ଏଇଟା କ'ଣ ଅଛି ତାହେଲେ ଦେଖନ୍ତୁ ଆପଣମାନେ ବି ଜାଣିବା କଥା ମୁଁ ଯଦି 32 ଲକ୍ଷ 27 ଲକ୍ଷ 28 ଲକ୍ଷ ଏମିତି ମାଗୁଛି ମୁଁ ଦାଣ୍ଡରେ କାହିଁ ବସିଛି ଆହୁରି ସେ ଯେଉଁ କହୁଛି ବାହା ହେଇଯିବି ଆଉ କାହାକୁ ଦେଇଦିଅ କଥା ଦେଖନ୍ତୁ ଆଜ୍ଞା ଆପଣମାନେ ବି ଜାଣିବା କଥା ଆଜି ଯଦି ମୁଁ ପଇସା ମାଗିଥାନ୍ତି ଆମର ପରିବାର ଭିତରେ ଗୋଟେ ମୀମାଂସା ହେଇଥାନା ନାଇଁ ଝିଅକୁ ପଇସା ଦେଇଦିଅ ଝିଅ ପଳେଇବ ମୁଁ ଏବେ କ'ଣ ପଇସା ମାଗୁଛି ମୁଁ ତ ସବୁ ବାଇଟ୍ରେ କହିଛି ଯେ ମୋତେ ମୋ ସ୍ୱାମୀ ଦରକାର କେବଳ ସ୍ୱାମୀ 80 କୋଟି ଦେଲେ କ'ଣ 800 କୋଟି ଦେଲେ ବି ମୁଁ ଏଠୁ ଉଠିବିନି କି ମୋ ସ୍ୱାମୀ କି ମୁଁ କୌଣସି ପ୍ରକାର ଡିଭୋର୍ସ ଦେବି ନାହିଁ ମୁଁ ଯଦି ଚାହିଁଥାନ୍ତି ଆମର ରେଜିଷ୍ଟର ମ୍ୟାରେଜ୍ କୋର୍ଟ ବି ପ୍ରଚାର ହେଇନଥିଲା ମୁଁ ଆସିବା ପରେ ଏଠି ଧାରଣାକୁ ପ୍ରଚାର ହେଲା ତା ପୂର୍ବରୁ ପଇସା ନେଇକି ମଧ୍ୟ ମୁଁ ମୋ ସ୍ୱାମୀକି ଛାଡ଼ିପାରିଥାନ୍ତି କେବଳ ବ୍ଲାକମେଲିଂ କରୁଛନ୍ତି ଦେଖନ୍ତୁ ସେ ଏନି ଟାଇମ୍ ମୋତେ ତ ଘରେ ବାନ୍ଧିକି ରଖନ୍ତି ଆଗରୁ ମୁଁ କହୁଥିଲି ସେଥିରେ ଏନି ଟାଇମ୍ ମୋତେ ହାଫ୍ ପ୍ୟାଣ୍ଟ ସାର୍ଟ ପିନ୍ଧି ରଖନ୍ତି ମୁଁ କହିଲି ହାଫ୍ ପ୍ୟାଣ୍ଟ ସାର୍ଟ ଆଜ୍ଞା ଏଡ଼ି ଗୋଟେ ପ୍ୟାଣ୍ଟ ଶ୍ୱଶୁର ଆଗରେ ପିନ୍ଧି ବୁଲୁଛି ଆଉ ସାର୍ଟଟେ ପିନ୍ଧି ବୁଲୁଛି ମୁଁ ଯେଉଁ ତାହେଲେ କହିଛି ମୋତେ ଫ୍ରି ଛାଡ଼ ଜିନ୍ସ ପ୍ୟାଣ୍ଟ ପିନ୍ଧିବାକୁ ଚାହିଁବି କି ମୁଁ ଚୁଡ଼ିଦାର ପିନ୍ଧିବାକୁ ଚାହିଁବି ଆଜ୍ଞା ଝିଅ ଆମେ ବ୍ଲାଉଜ୍ ପିନ୍ଧୁ କି ବ୍ଲାଉଜ୍ ଉପରେ ଖାଲି ଟପ୍ ଉପରେ ଶାଢ଼ୀ ପିନ୍ଧୁ ସେଇଟା ତ ଆମ ଇଚ୍ଛା ନା ସେଇଟା ମୁଁ କହିଥିବି ଯଦି କହିଥିବି ମୁଁ ଆଉ ସେ ଯେଉଁ ରେକର୍ଡିଂରେ ଅଛି କ'ଣ ବର୍ବାଦ କରିଦେବା କଥା ଯଦି ଆଜ୍ଞା କହିଥାନ୍ତି ଏବେ ଯେଉଁ ଧାରଣାରେ ବସୁଛି ୟା ପୂର୍ବରୁ ମୁଁ ଆହୁରି ବି କ'ଣ ବର୍ବାଦ କରିଦେଇଥାନ୍ତି ଏମିତି ହେଇଥିଲେ 498 କେସ୍ ନ କହିକି ତା ଭିତରେ ଆହୁରି କ'ଣ ମୋତେ ମର୍ଡ଼ର କରିଦେବା ପାଇଁ କହିଥିଲେ ମୋ ଭାଇ କେଇଟା ମିଛ କେସ୍ ଲଗେଇକି ତାଙ୍କୁ ଜେଲ୍ରେ ତୋଳିଥାନ୍ତେ ବର୍ବାଦ କରିବା କଥା ସେ ତ ମୋତେ ଡିସେମ୍ବରରୁ ଛାଡ଼ିଲେଣି ମୁଁ ଡିସେମ୍ବରରୁ ଆସି ଧାରଣାରେ ବସିଥିଲି କି ଏବେ କାହିଁ ବସିଲି ନିଜେ ତ ତାଙ୍କେ ନିଜେ ଓଟିଭି ମାଧ୍ୟମରେ କହିଛନ୍ତି ବି ନାଇଁ 23 ତାରିଖ ଦିନ ନାହିଁ ବାହାଘର 22 ତାରିଖ ଦିନ ଥିଲା ହେଲେ କାହିଁକି ରାଜି ହେଲେ ସବୁ ପ୍ରକାର ଦେଖନ୍ତୁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖିବା ପାଇଁ ଚାହିଁବି ଏଇଟା ହେଉଛି ସୁମିତଙ୍କ ଫୋନ୍ ଏଥିରେ ତାଙ୍କେ କେଉଁ କେଉଁ ଝିଅସ୍ତ କଥା ହେଇଛନ୍ତି କ'ଣ କ'ଣ ଅଡ଼ିଓ ଚାଟିଂରେ ତ ପୁରା ଗୋଟେ ବ୍ଲଗ୍ ଭଳିଆ ଚାଟିଂ ଅଛି ସବୁ ଅଛି ଆପଣମାନଙ୍କ ମାଧ୍ୟମରେ ମୁଁ ଯୋଗେଇବିନି ଯେହେତୁ ମୋ ଫ୍ୟାମିଲି ମନା କରୁଛନ୍ତି ଯେ ନାଇଁ ଯେତେବେଳେ ତୁ ସେ ସ୍ୱାମୀ ପାଇଁ ୱାଣ୍ଟ ପାଇଁ ତୁ ଏଇଠି ବସିଛୁ ସ୍ୱାମୀର ମାନମର୍ଯ୍ୟାଦା ତଳେ ପକାନି କିନ୍ତୁ ମୁଁ କୋର୍ଟ ମାଧ୍ୟମରେ ପ୍ରଡ୍ୟୁସ୍ କରିବି ଏ ମୋବାଇଲ୍ ମୁଁ ପୁରା କୋର୍ଟକୁ ଦେବି ସେ କୋର୍ଟରେ ଦେଖିବେ ଏଇଠି କେଉଁ କେଉଁ ଝିଅସ୍ତ କଥା ହେଇଛନ୍ତି କ'ଣ କ'ଣ ତାଙ୍କ ଚରିତ୍ରଟା କେମିତି ତାଙ୍କେ କେଉଁ ପ୍ରକାର ଭଳି କିନ୍ତୁ ହେଲେ ମଧ୍ୟ ମୁଁ ତାଙ୍କ ସହିତ ରହିବା ପାଇଁ ଚାହୁଁଛି ଆଉ ଗୋଟେ କଥା ଯେଉଁ ଗୋଟେ ଝିଅ ଥିଲେ ଯିଏକି ଆଫ୍ଟର ମ୍ୟାରେଜ୍ ଆମ ମାନେ ତାଙ୍କୁ ନେଇକି ମୋତେ ମାରିଦେବା ଧମକ ବି ଦେଇଥିଲେ ଆମର ଯେଉଁ DSP ମ୍ୟାଡ଼ାମ୍ ଅଛନ୍ତି କାଉଁରୀ ମ୍ୟାଡ଼ାମ୍ ନା କ'ଣ ତାଙ୍କ ନାଁ ଯେଉଁ DSP ମ୍ୟାଡ଼ାମ୍ ଅଛନ୍ତି ସେ ସେତେବେଳେ ସାଇବର ପୋଲିସ୍ ଷ୍ଟେସନରେ ଥିଲେ ଇନ୍ସପେକ୍ଟର ଥିଲେ ସେତେବେଳେ ଆମେ ତାଙ୍କ ପାଖକୁ ବି ଯାଇଛୁ ମୁଁ ତାଙ୍କ ପାଖକୁ ଯାଇ ସାଇବର ପୋଲିସ୍ ଷ୍ଟେସନରେ ମାମଲା ବି ଅଛି କିନ୍ତୁ ଦେଖନ୍ତୁ ଆଉ କ'ଣ କହିବି ପ୍ରୁଫ୍ ଅଛି କିନ୍ତୁ ଆଜ୍ଞା ମୁଁ ଏତିକି କହିପାରିବି କୋର୍ଟରେ ସବୁ ସତ୍ୟ ତାର ପ୍ରମାଣ ଦେବି ମୁଁ ବିଲକୁଲ ଲୁଚିକି ନାହିଁ ମୁଁ ସବୁ ସତ୍ୟ ତାର ପ୍ରମାଣ ଦେବି ପଇସା ଆଇ ଡୋଣ୍ଟ ନିଡ୍ ମନି ଯଦି ମୋତେ ମନି ଥାଆନ୍ତା ନିଡ୍ ଥାଆନ୍ତା ମୁଁ ଏଠିକି ଆସିନଥାନ୍ତି ଡିଭୋର୍ସ ପେପର ସାଇନ୍ କରିଦେଇଥାନ୍ତି ମୋ ସ୍ୱାମୀ ଯେହେତୁ ଗୋଟେ ଡକ୍ଟର ସେତେ ମୋତେ ବଢ଼ିଆ ଆଲୁମିନି ମିଳିଥାନ୍ତା ମ୍ୟାଡ଼ାମ୍ ନାଇଁ ଆଜ୍ଞା ତାର ଠିକ୍ଠାକ୍ ଅଥେଣ୍ଟିସିଟି ମୁଁ ଜାଣିନି କ'ଣ ଶୁଣିନି ମଧ୍ୟ ଏ ପର୍ଯ୍ୟନ୍ତ ଆସିଛି ଯଦି ବା ତାହିଁରେ ଯାହା ଆପଣ କହୁଛନ୍ତି ତାକୁ ଧରିକି ମୁଁ କଥାଟା କହୁଛି ଆଉ ଯେଉଁ କହୁଛନ୍ତି ଫ୍ରିଡମ୍ କଥା ସେଥିରେ ବୋଧେ ସେଥିପାଇଁ କହୁଛି ଯଦି ବା ମୁଁ କହିଛି କି କହିନି ଏହାର ଅଥେନ୍ସିଟି ଚେକ୍ କରାଯାଉ ତାପରେ ଜଣାପଡ଼ିବ ଦେଖନ୍ତୁ ମୋତେ ତ ଡିସେମ୍ବରରୁ ଘରୁ ବାହାର କରିଦେଇଛନ୍ତି ହେଲା ସେପ୍ଟେମ୍ବର ଅକ୍ଟୋବର ନଭେମ୍ବର ଡିସେମ୍ବର ଡିସେମ୍ବର 21ରୁ ଘରୁ ବାହାର ଡିସେମ୍ବର 21ରୁ ଘରୁ ବାହାର ହେଇକି ସେପ୍ଟେମ୍ବର ମାସରେ ତାଙ୍କେ ମାନେ ଗୋଟେ ସ୍ୱାମୀ ସ୍ତ୍ରୀ ବର୍ଷେ ରହିଲେ କି 2 ବର୍ଷ ରହିଲେ ତାପରେ ତାଙ୍କ ଭିତରେ ଗୋଟେ ଜଣାପଡ଼ିବ ହଁ ଏଇଟା ହେଲା କି ସେଇଟା ହେଲା ତାପରେ 2 ବର୍ଷ ହୁଏ ଆଜ୍ଞା ମୁଁ ତ 4 ମାସ ରହିଛି ତାଙ୍କେ ତ ଆହୁରି କହୁଛନ୍ତି 4 ମାସ ନା 2 ମାସ ରହିଛି 2 ମାସ ରହି କେଉଁ ସ୍ୱାମୀ ସ୍ତ୍ରୀ ମଝିରେ 2 ବର୍ଷ ହୁଏ ଆଜ୍ଞା ଆପଣମାନେ ଟିକେ କୁହନ୍ତୁ ସେଥିପାଇଁ ମୁଁ କହିଛି ସେପ୍ଟେମ୍ବରରେ ବାହାଘର ହେଲା ସେପ୍ଟେମ୍ବରରେ କେମିତି 2 ବର୍ଷଟା ହେଇଯିବ ସେଇଟା ମୁଁ କହିଥିଲି ଦେଖନ୍ତୁ ପ୍ରତିଶୋଧ ଯଦି ନେବାର ଥାଆନ୍ତା ଯେଉଁ 498 କେସ୍ ଅଛି ମୁଁ ତାହିଁରେ ଭ୍ରୂଣ ହତ୍ୟା ପକାଇ ପାରିଥାନ୍ତି ସେଇଟାକୁ ନିଜେ ଭ୍ରୂଣ ହତ୍ୟା କହିଥିଲେ ଆଜି ନନ୍ ବେଲ୍ରେ ଏମାନେ ଯାଇକି ଜେଲ୍ରେ ଥାଆନ୍ତେ ଆଉ ଗୋଟେ କଥା ହେଉଛି ଯଦି ମୁଁ ପ୍ରତିଶୋଧ ନେବାକୁ ଚାହିଁଥାନ୍ତି ତାହେଲେ ଆହୁରି ବି କିଛି ଗୁଣ୍ଡା ଫୁଣ୍ଡା ଲଗେଇକି ଆଙ୍କ ବମ୍ ଦ୍ୱାରା ଘର ବି ଉଡ଼େଇ ପାରିଥାନ୍ତି ଯଦି ମୁଁ ସେମିତିଆ ଟାଇପ୍ର ଝିଅ ହେଇଥାନ୍ତି ଆରେ ମୁଁ ପୁରା କହୁଛି ଆପଣ କହୁଛନ୍ତି ବର୍ବାଦ କରିଦେବି କ'ଣ ବର୍ବାଦ ଆଉ ଗୋଟେ କଥା ଡିସେମ୍ବରରୁ ପୁରା ନଭେମ୍ବର ଯାଏଁ ଜଗିଲି ତାଙ୍କ ମୋତେ ଦିଦି ଥର ଘରକୁ ଆସିଛି ତାଙ୍କୁ ମୋତେ ଏଲାଉ କରିନାହାନ୍ତି ସେଇ ଟାଇମ୍ରେ ଆସି ତ କାହିଁ ଧାରଣାରେ ବସିଲେଣି
ବାପା ତ ନିଜେ ଓଟିଭି ପ୍ରତିନିଧିଙ୍କୁ କହିଛନ୍ତି, ଓଟିଭି ପ୍ରତିନିଧି ଯେତେବେଳେ କହିଲେ କି 23 ତାରିଖ ଦିନ ବିବାହ ଆପଣଙ୍କୁ ଆପଣ କହିଥିଲେ କି, ସେ କହୁଛନ୍ତି ନାଇଁ ନାଇଁ 23 ତାରିଖ ନା 22 ତାରିଖରେ କୁହାହେଇଥିଲା, କାହିଁକି କହୁଛନ୍ତି, ନିଜେ ସତ ଆଣିଦେଉଛନ୍ତି। ଆଉ ଏମିତି ହେଲେ ତ ଭାଇ ମୋ ପାଖେ ରେକର୍ଡିଂ ଫଟୋ, ଭିଡ଼ିଓ କଲ୍ର ଫଟୋ, ଚାଟିଂ କେଉଁଭଳି ଭାବେ ସେ କ'ଣ ଆଉ କହିବି, ଯେଉଁଭଳି ଭାବେ ସେ ଚାଟିଂ କରିଛନ୍ତି କରିଛନ୍ତି, ବଢ଼ିଆ ହବ ବଢ଼ିଆ ହବ। ୟାର କାଉଣ୍ଟର ଦେବା ପାଇଁ ଭିଡ଼ିଓ ତ ମୋ ପାଖେ ଯଥେଷ୍ଟ ପ୍ରକାର ଅଛି, ମୁଁ ଯାହା ଘୋଡ଼େଇ ରଖିବି କହୁଥିଲି, ଏବେ ତ ପୁରାପୁରି ଫ୍ଲାସ୍ କରିଦେବି, ଆଉ ତାପରେ ତାଙ୍କ ଅବସ୍ଥା ଯାହା ହବ ଦେଖିବେ ସୁପ୍ରିମକୋର୍ଟ। ଆଉ ସେ କହୁଛନ୍ତି ଗ୍ରହଣ କରିବେନି, କାଲି କହିଛନ୍ତି ଗ୍ରହଣ କରିବେନି, ତ ମୁଁ ଏଠି ବସିବି, ତାଙ୍କେ ଆଉ କେଉଁ ମନ୍ତ୍ରୀ ଯେଉଁ ଗ୍ରହଣ କରିବେ ମୁଁ ସେଇଟା ବି ଦେଖିବି, ଆଉ କେତେଟା ଝିଅ ସହିତ ଏମିତି ରିଲେସନ୍ ରଖି ତାଙ୍କ ଜୀବନ ବର୍ବାଦ କରିଦେବେ ସେଇଟା ବି ଦେଖିବି, ମୁଁ କ'ଣ ଛାଡ଼ିବି ନା କ'ଣ, କରନ୍ତୁ ସେ ଯାହା କରିବା କଥା, ତାଙ୍କେ ଯେମିତି ମୋତେ ଗ୍ରହଣ କରିବେନି ମୁଁ ବି ତାଙ୍କୁ ସେମିତି ଛାଡ଼ିବିନି, ମୁଁ ବି ଦେଖିବି ମୋତେ କିଏ ବାଧ୍ୟ କରୁଛି, ଝିଅର ଜୀବନ ଖେଳନା ନୁହେଁ, ଝିଅମାନେ ଯେମିତି ମୁଁ ଆଜି ଲଢ଼େଇ କରୁଛି ସମସ୍ତେ ସେମିତି ବାହାରୁ ବାହାରିବେ, ମୁଁ ଯଦି ହାରିଗଲେ ଝିଅ ଜାତି ପୁରା ହାରିଯିବ, ମୁଁ ଲଢ଼ି ଚାଲିବି।